তো সাগে মো বৃদ্ধাশ্রম কু যি তু যা কব তো কথা মানি বাপারে চারিদিন হল মতো জর হয়েছে এপর্যন্ত মেডিসন খাইনি পেটক দানা গুণ্ডে বি যাইনি মনটা খালি বুললেই তোছি চারি দেখা চারি দিকো মতে অন্ধকার এসেছে চালিবা গোড়ে বড় নাই এ বাবা ধনরে হাকুরু চেমিতি মতে তো পিঠিরে শুই খুশি রে ঘরো সারা বুল্লোতিল এবে এবে নিকে সেমতে তো পিঠিরে শুই বেড়েবেছি চরিত্র লেখা যায় দর্শক উদ্দেশ্যে কিন্তু সেই চরিত্রকে জীবন্ত করতে কলা মানে আজ আমি জন কলাকার অনেক যে কি নিজের জীবন্ত অভিনয় পাই সারা ওড়শার নিজ চর্চিত করে পারিচ্ছেন আর্মান তাঁর যা নাটক রয়েছে অধারাতির সাথী যেতে কি যা চর্চা হচ্ছে আলোচনা হোচি যা জোরসোরে চর্চা এই नाटकांची जे आम सहित जो कलाकार रहि अधारा साथीर जे मारेक्टर करई सीधा सिधासळख मॅडम को स्वागत कर आम कार्यक्रम मॅडम स्वागत नमस्कार बघर्ष कर छबिस वर्षर क्ययर आपणकर संघर्ष थोडक का भेटर किंत रु आम्ही आरंभ करून चर्चा होऊची डायलगा की छोटे डायलगा कृष्णा ତୁ ମୋତେ ଖାଇବାକୁ ଦେଇପାରିଥାନ୍ତୁ ତୁ ମୋ ପାଇଁ ଔଷଧ ଆଣିପାରିଥାନ୍ତୁ କିନ୍ତୁ ମୁଁ ଚାହିଁଥିଲି ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇଠିଆ ହେଉ ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ ମୁଁ ଯାହା ଚାହିଁଥିଲି ସେଇଆ ପାଇଛି ଯାହା ଇଚ୍ଛା କରିଥିଲି ମୋତେ ସେଇଆ ମିଳିଛି ମୋ ପୁଅ ମୋ କ୍ରିଷ୍ଣା ଡାକ୍ତର ହେଇଛି ମୁଁ ଜଣେ ଡାକ୍ତରର ମା

ଓକେ ଭଲ ଦର୍ଶକଙ୍କ ମନକୁ ଛୁଇଁଥିଲା ସେଇ ନାଟକଟି କିନ୍ତୁ ତା ପରଠୁ ପରଠୁ ଚର୍ଚ୍ଚା ଅନେକ ହେଲା ଓ ବହୁତ ବାଦ ବିବାଦ ହେଇଛି ବହୁତ କଥା ଘଟିଛି କିନ୍ତୁ ସଂଘର୍ଷ କଥା କହିବେ କେମିତି କ'ଣ ହେବ ବହୁତ ସଂଘର୍ଷ କରିଛି ମୁଁ ଯାତ୍ରାରେ ସଂଘର୍ଷ କ'ଣ କରିଛି ନା ମୋର ଟିକେ ହାଇଟ୍ କମ୍ ଆଉ କଳା ଝିଅଟି ମୁଁ ସେଥିପାଇଁ ସମସ୍ତେ ଆଜିକାଲି ଦର୍ଶକମାନଙ୍କର ସେ କାମ କରିପାରୁ ନ କରିପାରୁ ସୁନ୍ଦର ଫିଗରଟେ ହେଇଥିବ ଷ୍ଟେଜକୁ ଚାଲି ଆସିଲେ ପିଲାମାନଙ୍କୁ ସୁନ୍ଦର ଲାଗୁଥିବ ସମସ୍ତେ ତାକୁ ଦେଖିବେ ତେଣୁ ମୁଁ ତ ଏତେ ସୁନ୍ଦର ନୁହଁ ଆଉ ହାଇଟ୍ ବି ଟିକେ କମ୍ ହିରୋଇନ୍ ପାର୍ଟ କରୁଥିଲି ମୋର ପ୍ରଥମ ହିରୋଇନ୍ ପାର୍ଟ କରୁଥିଲି ସେଥିପାଇଁ ବହୁତ ସଂଘର୍ଷରେ ମୁଁ କରିଛି ଯେଉଁମାନେ ସାଇଟ୍ ଆର୍ଟିଷ୍ଟ ଥାଆନ୍ତି ତାକୁ ଦେଇଦେଲେ ଏ ପାର୍ଟଟା ମୋତେ କାହିଁକି ଦେଲେନି ବହୁତ ବଡ଼ ବଡ଼ ସିନିୟର କଳାକାରମାନେ ବି କହିଛନ୍ତି ଯେ ସିଏ ରହିଲେ ଆମେ ରହିବୁନି ତାକୁ କାହିଁ ଏତେ ବଡ଼ ପାର୍ଟ ଦିଆହେଲା ତାର ଅଧିକା ପାର୍ଟ ହେଇଗଲା ମୋର କମିଗଲା যে সার মানে আসতে নাটক দেওয়া সেই মানে হি মতো আনি এটি পচাই পিছিয়েছেন সার মানে মতো বহু ভালো লাগত মোর প্রিয় গুরু হলে আশুতোষ মহাপাত্র সে পুর মহাট ভিতরে অনেক আ প্রদীপ স্যার সিবি মানে এটি অ দিইজন মু সববেল পূজা করে গুরু তো সমস্তে ভাল ভিতরে গোটে কিছু ভাল থাকে মোরে এই দিইজন স্যার মোটর প্রিয় মো গুরু মো ঠাকুর মতো বহু ভালো লাগা ତାଙ୍କ ତାଙ୍କ ପାଇଁ ମୁଁ ଆଜି ଯେଉଁଠି ପହଞ୍ଚି ପାରୁଛି ଅଧା ରାତିର ସାଥିରେ ମା ଚରିତ୍ରଟି ମୋତେ ସାର୍ ଦେଇଛନ୍ତି ବହୁତ ବଢ଼ିଆ ଚରିତ୍ରଟେ ଏତେ ଦର୍ଶକ ଭଲ ପାଉଛନ୍ତି ଦର୍ଶକଙ୍କ ଭଲ ପାଇବା ପାଇଁ ହିଁ ମୋତେ ଯେମିତି ବେଳେବେଳେ ଲାଗେ କେବଳ ଦର୍ଶକଙ୍କ ଭଲ ପାଇବା ପାଇଁ କ'ଣ ମୁଁ ଜନ୍ମ ହୋଇଛି ମାନେ ଦର୍ଶକ ମୋତେ ଭଲ ପାଉ ମୁଁ ଏଇ ମଞ୍ଚରେ ଛିଡ଼ା ହେବା ପାଇଁ ଜନ୍ମ ହୋଇଛି ଦର୍ଶକମାନେ ମୋତେ ଏତେ ଭଲ ପାଉଛନ୍ତି ଏତେ ପ୍ରଶଂସା ବହୁତ ବଡ଼ ବଡ଼ ଲୋକ ଆସିକିରି ଜୁଆର ହେଇପଡ଼ୁଛନ୍ତି ମୋତେ ଭାରି କଷ୍ଟ ଲାଗୁଛି

ବହୁତ ଭଲ ଲାଗେ ମୁଁ ସେଠି ବି ଆଗରୁ କହିଛି ଏବେ ବି କହୁଛି ତାଳି କିମ୍ବା ଗାଳି ସେସବୁକୁ ମୁଁ କିଛି ଗୁରୁତ୍ୱ ଦିଏନି କି ସେ ପ୍ରତି ମୁଁ ଜମା ନଜର ରଖେନି ମୁଁ କେବଳ ମୋ କାମ ଉପରେ ଗୁରୁତ୍ୱ ଦିଏ ମୋ କାମଟା ଗୁରୁତ୍ୱ ଦେଲି ଫେରିଆସିଲା ପରେ କେଉଁଠି ଝାମଲା ହୋଇଛି କେଉଁଠି ତାଳି ହେଇଛି ମୋତେ ଅନ୍ୟ ସାଙ୍ଗ ପିଲାମାନେ ଯେଉଁମାନେ ସବୁ ଅଛନ୍ତି ଅପା ଏଇଠି ଏଇଆ ହେଲା ପା ସେଇଠି ସେୟା ହେଲା জানে কিন্তু মই কেৱল ষ্টেজ কু যিবি মানে মই দেখি দৰ্শক প্ৰথমে ষ্টেজ উঠিবা পূৰ্বৰ দৰ্শক মানুহ আগে মোৰ পাছ পটু থাই মুটি মাৰে চঢ়িকি যায় না ভয় কৰে মতে খণ্ডগিৰি ফাৰ্ট নাইট যাত্ৰা দিন ভাৰি ভয় লাগিছিল বহুত ভয় লাগিছিল এতিয়া জোৰে ভয় লাগিছিল কি ফাৰ্ট ডাইলগা হড় হৈ যাই বহুত ভয় লাগিছিল আয় নাই ম্যাডাম এবার যে যুবপি আসুক যেন যাত্রা কু বিশেষ ফোকস করি আসুক সে অন্য দিগক বেশি ফোকস করছেন নাটক কম কিন্তু সেমানে অলগা দিগক বেশি গুরুত্ব করুকছেন কম কে সেই সে কোণ কাজিকাল পিল তো কিছু কেবা যেহেতু আপনার মধ্যে পচারি যে যাত্রা কু এন্ট্রি করছেন কলা লাইন কে এন্ট্রি প্রথমে কামক গুরুত্ব দিব ସାଲିସ୍ କରିବା ମାଲିସ୍ କରିବା ଛାଡ଼ି ଦିଅନ୍ତୁ ଯେ ମୋର ଫିଗର ଅଛି ମୁଁ ଯାହା କହିଦେବି ଭଲ ନା ଫିଗରଟା ଦର୍ଶକ ଷ୍ଟେଜକୁ ଗଲେ ଫିଗରଟାକୁ ଥରେ ଦେଖିବେ ତାପରେ ସେ କ'ଣ କହୁଛି ଶୁଣିବେ ସେ କେମିତି ଚାଲୁଛି ଦେଖିବେ ତା ରଙ୍ଗ ଭଙ୍ଗ ଟାଣି ତାକୁ ସବୁ ଦେଖିବେ ଯାହା ପାଖରେ ସବୁ ଜିନିଷ ପରିପୂର୍ଣ୍ଣ ସେ ଠିକ୍ ଆର୍ଟିଷ୍ଟ ହେଇପାରିବ ଆଉ ଆଜିକାଲି ପିଲାମାନେ ଖାଲି ଭାବୁଛନ୍ତି ମୋର ଫିଗର ଅଛି ଗୋରା ଚମ ଚଢ଼ିଯିବି ପେଣ୍ଡାଲକୁ ନାହିଁ ପ୍ରଥମେ ଡାଇଲଗ୍ କହିବା ଶିଖନ୍ତୁ ଷ୍ଟେଜରେ ଚାଲିବା ଶିଖନ୍ତୁ केमि हस प्रथम प्रथमे किखा दरकार जन हिरो आर्ट स्टेजको जो सि कािपारिस हिरो हाम्रो मन कि कि हिरोइन आर्टेजको जो ठीक से चालिपारिस हिरोोइन हेर्नु मंच को मञ्चको चिज प्रथम डाइलग त पाठ लाग खनि बाजिस आर्ट कि भुल हे समुलु भुलटाको सबैबेला सुधार चेष्टाक जो नुवापी ସୁଧାରିବା ପାଇଁ ଚେଷ୍ଟା କରିବା ପ୍ରଥମେ କାମଟାକୁ ଗୁରୁତ୍ୱ ଦିଅନ୍ତୁ ଗୋଟିଏ ସଂଳାପ ହେଉ ଗୋଟିଏ ପଦ ସଂଳାପ ହେଉ ସେଇଟାକୁ କେମିତି ସଜେଇକିରି କହିବା କେଉଁଠି ଗୋଟେ କାଟିଦେବା କେଉଁଠି ଗୋଟେ ଯୋଡ଼ିଦେବା ସୁନ୍ଦର ଭାବରେ ସଜେଇକି କହିଲେ ଭଲ ଲାଗିବ ନାଟକଟି ନାଟକ ଭଳିଆ ଲାଗିବ ପ୍ରଥମେ କାମଟାକୁ ଗୁରୁତ୍ୱ ଦେବା ଦରକାର ସେସବୁ ପର କଥା त्यहीप बोधे आपणको सही लेबुल बर्तमान पहचि पारिन्छ कालीव भावर समस्तै जाँदै समस्ते आप गर्व को बोले समस्त समे जाँदै म जोडी अहिले जोडि म अब बर्त टोटा सम्राट पार्टी टीम समस्त मत भल पाँदै समस्त को भनौँ पाए मु सब सबैबे गोटे जिनिस नजर रेखे मनिषको आशीर्वाद ही ईश्वर आशीर्वाद गुरु गुरुगुरुजन मनको सम्मान क्या

तो गाड़ी जाए नहीं चाल <laughs> मैडम जदि मु भूल कह थाई तबे ई जो नाटक रे बोधे आपण को ऊपर अत्याचार होची एवं पीयूष आपण को अत्याचार करूछन ते से समय रे दर्शक मध्य चार पकेतिले ताका ऊपर को सही दृश्य मध्य अनेक वायरल हिथिला से बाबद्र ସେ ବାବଦରେ କ'ଣ କହିବି ଦର୍ଶକମାନେ ଯେତେବେଳେ ମା ଟାକୁ ମାରୁଛି ଅତ୍ୟାଚାର କରୁଛି କାରଣ ତା ପାଖରେ ସସ୍ପେନ୍ସ ରହିଛି ମୁଁ ତା ପାଇଁ କ'ଣ କିନ୍ତୁ ଦର୍ଶକ ମହଲରେ କିଛି ସସ୍ପେନ୍ସ ନାହିଁ ସେମାନେ ଜାଣିଯାଉଛନ୍ତି ପ୍ରକୃତରେ ଇଏ ଯଶୋଦା ପ୍ରକୃତରେ ଏ ଚରିତ୍ରଟି ମୁଁ ଯେଉଁ ଚରିତ୍ରରେ ଠିଆ ହେଇଛି ପ୍ରକୃତରେ ସେ ଯଶୋଦା ଯଶୋଦା କ'ଣ କେବେ କ୍ରିଷ୍ଣାଙ୍କ ମିଛ କହିପାରିବ ତେଣୁ ଦର୍ଶକଙ୍କ ମୋ ମହଲରେ ଯେତେବେଳେ କିଛି ସସ୍ପେନ୍ସ ନାହିଁ ତା ପାଖରେ ସସ୍ପେନ୍ସଟା ରହିଛି ପ୍ରକୃତରେ ମୁଁ ତା ନିଜ ମାଆ କି ତା ପାଳିତା ମା' ତାକୁ ତ ମୁଁ କହିଦେଇଛି ତୁ ମୋ ନିଜ ପୁଅ ନୁହଁ ବୋଲି କିନ୍ତୁ ତା ମୁଣ୍ଡରେ ଯେ ପୁରୀ ତା ଶ୍ୱଶୁର ଯେଉଁ ମୁଣ୍ଡରେ ପୁରାଇ ଦେଇଛନ୍ତି ଯେ ସେ ତୋ ବାପା ମାଆଙ୍କୁ ମାରି ଦେଇଛି ସେଇଟା ତାର ରିଆକ୍ସନ୍ ହେଉଛି ଯେ ମୋ ବାପା ମା'କୁ ମାରିଦେଇ ମୋ ପାଖରେ ଭଲ ହେଇଯାଇ ମୋ ପାପର ପ୍ରାୟ ଶୀତ ପାଇଁ ମୋତେ ପାଳିପୋଷି ବଡ଼ କରିଛି ସେଥିପାଇଁ ସେ ମୋତେ ଟର୍ଚର୍ କରୁଛି ମାରୁଛି ଆଉ ଗାଳି ଦେଉଛି ମାରୁଛି ଜୋତାରେ ମାନେ ଗୋଡ଼ରେ ମାରୁଛି ବେଲ୍ଟ ଖୋଲି ମାରୁଛି ସେତେବେଳେ ଦର୍ଶକ ଉତ୍ୟକ୍ତ ହେଇଯାଉଛନ୍ତି ଯେ ମାଆଟାକୁ କାହିଁକି ଏତେ ଅତ୍ୟାଚାର କରୁଛୁ ତୁ କିଛି ଜାଣିନୁ ସତ କଥାରେ ନ ଜାଣିକି କାହିଁକି ମାଆକୁ ମାରୁଛୁ ସେଥିପାଇଁ ହଁ ହଁ হ্যাঁ সে ভিতরে পুরো মো যায় মু মঞ্চ উপর গলা মানে তাও জাঁনি যে কি মুরিত্র ভিতরে পুরো হজি মতে লাগে সেই নাট চারি ঘন্টা মতে যেমন লাগে মতো নাট লাগে মতো যেমন লাগে মতো নাট লাগুচি মানে এত মু হয়ে যায় এত সিস হয়ে যায়ে মো সিনে যার কিছু ভুল হুয়ে কিন্তু ভুল হলানা কাইকি মো কেবা কথা আমি দরমা নেচে খাওচে রহিছে। ଆଉ ମାଲିକ ଆମକୁ ସବୁ ପ୍ରକାର ସପୋର୍ଟ କରିଛନ୍ତି ସବୁ ପ୍ରକାର ଭଲରେ ରଖିଛନ୍ତି ଆମେ ଡିଉ ନାଟ ଚାରି ଘଣ୍ଟାଟା ଠିକ୍ କରିବା ସେ ସମୟଟା ମୁଁ ପୁରା ପାଗେଳି ହୋଇଯାଏ ମୋତେ ପୁରା ନାଟ ଲାଗେ ମୁଁ ଏତେ ପାଗେଳି ହୋଇଯାଏ